नमस्कार भाई, नमस्कार। जय जगन्नाथ। केमिति अछन्ति? जय जगन्नाथ, ଭଲ ଅଛି। ଯାଉ ଆପଣ ଆପଣଙ୍କର ବହୁତ ଭାଲ୍ୟୁବଲ ଟାଇମ ଭିତରୁ ଆମକୁ କିଛି ସମୟ ବାହାର କରି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ କ୍ରିକେଟ କାଲସନ ଶୋ କୁ ଆପଣଙ୍କୁ ସ୍ୱାଗତ। ଆପଣ ଆପଣଙ୍କର ଭାଲ୍ୟୁବଲ ଟାଇମ ଆମକୁ ଦେଇଥିବାରୁ ଆମେ ତ ବହୁତ କିଛି କଥା ହେବା ଓଡ଼ିଶା ଟେନିସ କ୍ରିକେଟ ବିଷୟରେ। ଆପଣ ତ ଜଣେ ଯେହେତୁ ପୂର୍ବ କ୍ରିକେଟର, ଆପଣଙ୍କର ବ୍ୟସ୍ତ ବହୁଳ ଟାଇମ ରୁ ଆପଣ ଟାଇମ ବାହାର କରି ଖେଳି ପାରୁନାହାନ୍ତି। ହୁଏତ ଆପଣ ଖେଳୁଛନ୍ତି ବୋଧେ, ବହୁତ କମ୍ ମ୍ୟାଚ ଖେଳୁଛନ୍ତି ସିଜିନରେ, ଆଉ ଆମେ ସେ ବିଷୟରେ ବହୁତ କିଛି କଥା ହେବା। ଆଉ ଆପଣ କେତେ ଏକ୍ସାଇଟେଡ ଅଛନ୍ତି? ଏକ୍ସାଇଟେଡ୍? ଫାର୍ଷ୍ଟ ତ ମୁଁ ଲାଇଭ୍ ଆସେ ନା, କେବେ ଦେଖିନଥିବ କେବେ ଲାଇଭ୍ ଆସିବାର। ଗୋଟେ ଥର ଆସିଛି, ସେ ଆସିଛି କି ଆଜି, ଏକ୍ସାଇଟେଡ୍ ଅଛି। ଯାହା ହଉ, ତାପରେ ଆମେ ଯିବା କି ଇଣ୍ଟ୍ରୋଡକ୍ସନ। ଆପଣଙ୍କ ଇଣ୍ଟ୍ରୋଡକ୍ସନ, ଆପଣ କୋଉଠୁ ବିଲଙ୍ଗସ୍ କରନ୍ତି? ଆକ୍ଚୁଆଲି ମୁଁ ଯାଜପୁର ଡିଷ୍ଟ୍ରିକ୍ଟର ମହିନ୍ଦା ବୋଲିକି ଗୋଟେ ଛକ ଅଛି, ସେଠି ଗାଁ ବଡପାଳ ଗାଁରେ ବିଲଙ୍ଗସ୍ କରେ। ଆଉ ଏଇଠି ମୋର ଜନ୍ମ, ଏଇଠି ମୋର ଚାକିରି, ଯାଜପୁର ଏରିଆରେ ମୁଁ ଚାକିରି କରିଛି। ଫ୍ୟାମିଲି କହିଲେ ବାପା ବୋଉ ଆଉ ମୋ ସ୍ତ୍ରୀ ଆଉ ମୋର ଗୋଟେ ପୁଅ, ଆଉ ମୋ ଭଉଣୀ ମ୍ୟାରେଜ୍ କରିଯାଇଛନ୍ତି। ଆଉ ଭାଇ, ମ୍ୟାରେଜ୍ ସତ୍ତ୍ୱେ ବି ଆପଣ କ୍ରିକେଟ କୁ ଏତେ ପ୍ରାଧାନ୍ୟ ଦଉଛନ୍ତି, ଆଉ ଭାଉଜଙ୍କର କିଛି କମ୍ପ୍ଲେନ ନାହିଁ? ଏଇଟା କହିବା ଭୁଲ ହବ କମ୍ପ୍ଲେନ ନାହିଁ ବୋଲିକି, କାରଣ ଏମିତି କୌଣସି ସ୍ତ୍ରୀ ନାହିଁ ଯିଏକି କମ୍ପ୍ଲେନ କରେ ନା କ୍ରିକେଟ ଖେଳିଲେ। କମ୍ପ୍ଲେନ ହୁଏ, ଫିର ବି ଟାଇମ ବାହାର କରି ଖେଳିବା କଥା, ଆଉ ଗାଳି ଫାଳି ଶୁଣିକି। ଆଜ୍ଞା ଆଜ୍ଞା, ଯେହେତୁ ଆପଣ ଏତେ ବଡ ଟୁର୍ଣ୍ଣାମେଣ୍ଟ ଆୟୋଜନ କରନ୍ତି, ଅଲ୍ ଚାମ୍ପିଅନ୍ସ ଲିଗ୍, ଯାହାକି ଓଡ଼ିଶାର ଓଡ଼ିଶା ଟେନିସ କ୍ରିକେଟର ଆଇପିଏଲ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ପ୍ରିମିୟର ଲିଗ୍, ଆପଣ ଯୋଉ କ୍ରିକେଟ କୁ କଣ ପାଇଁ ଚୁଜ୍ କଲେ? ଆପଣ ତ ବଡପାଳ, 11 ଷ୍ଟାର ବଡପାଳ ର ଆପଣ କ୍ୟାପଟେନ, କ୍ୟାପଟେନ କୁଲ ଆପଣଙ୍କୁ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଆପଣ ଯୋଉ କ୍ରିକେଟର ସେ ଯୋଉ ଦୁର୍ବଳତା କ୍ରିକେଟ ପ୍ରତି, ଆପଣ କ୍ରିକେଟ କୁ କଣ ପାଇଁ ପ୍ରଥମେ ଚୁଜ୍ କଲେ? କଣ ପାଇଁ ଦୁର୍ବଳତା ଆସିଲା କ୍ରିକେଟ ପ୍ରତି? ଆକ୍ଚୁଆଲି ମୁଁ ଯେତେବେଳେ ଛୋଟଟେ ଥିଲି, ତ ଆମ ଗାଁରେ ସମସ୍ତେ ଡ୍ୟୁଜ୍ ବଲ୍ ଖେଳୁଥିଲେ, ସେତେବେଳେ ଟେନିସ୍ ବଲ୍ କିଛି ନଥିଲା। ତ ସେମାନଙ୍କ ଖେଳ ମତେ ସମସ୍ତେ ବହୁତ ଭଲ ପାଆନ୍ତି, ମୁଁ ଛୋଟଟେ ବହୁତ ସୁନ୍ଦରଟେ ଥିଲି ଖେଳ, ଏମିତି କୁହନ୍ତି, ମୁଁ ଜାଣିନି, ତ ଛୋଟବେଳେ ମୁଁ ଜାଣିନି। ତ ସେମାନେ ବଡ ପିଲାମାନେ ମତେ ବହୁତ ଭଲ ପାଆନ୍ତି, ଆଉ ବହୁତ ବାର ନେଇକି ଯାଇଛନ୍ତି ମ୍ୟାଚ୍ ଦେଖିବା ପାଇଁ, ପ୍ରାକ୍ଟିସ୍ ବି ଦେଖେ। ସେତେବେଳେ କ୍ରିକେଟ ପ୍ରତି ଗୋଟେ ରୁଚି ଆସିଲା ଯେ ଏମାନେ ଖେଳୁଛନ୍ତି, ମୁଁ ବି ଖେଳିବି। ତ ଫାର୍ଷ୍ଟ ମୁଁ ଖେଳ ଷ୍ଟାର୍ଟ ଯେତେବେଳେ କଲି, ଡ୍ୟୁଜ୍ ବଲ୍ ହିଁ ଷ୍ଟାର୍ଟ କରିଛି, ମାନେ ଅଭ୍ୟାସ ଯୋଉଟା କୁହନ୍ତି। ତାପରେ ପରେ ପରେ 2005-06 କି 2000 ଟେନିସ୍ ବଲ୍ ଖେଳ ଷ୍ଟାର୍ଟ କଲି। ତ ସେବେଠାରୁ ଗୋଟେ ଟିମ୍ ବାହାର କଲୁ, 11 ଷ୍ଟାର ବଡପାଳ ବୋଲିକି, ଆମେ 5-6 ଜଣ ମିଶିକି। ତ ସେଠୁ କ୍ରିକେଟ ପ୍ରତି ଗୋଟେ ନିଶା ଆସିଗଲା, ଆଉ ସେତେବେଳେ ଯେତେବେଳେ ଆମେ ଖେଳୁଥିଲୁ, ତ ମୁଁ ଭାବୁଛି ସେତେବେଳେ ମୋବାଇଲ ଫୋବାଇଲ ବି ନଥିଲା, କିଛି ଲଫଡ଼ା ଫପଡ଼ା ବି ନଥିଲା, ଏମିତି ଯୋଉଟା ଚାଲିଛି ମଡର୍ଣ୍ଣ ଏରାରେ। ସେତେବେଳେ ଆମର କ୍ରିକେଟଟା ଗୋଟେ ପେସା ଥିଲା, ଗୋଟେ ନିଶା ଥିଲା, ପେସା ଥିଲା, ସବୁ ଥିଲା, ଆମର କ୍ରିକେଟ ହିଁ ଆମର ସବୁ ଥିଲା। ତ ସେବେଠାରୁ ଚାଲି ଆସିଛି, ଆଉ ଯୋଉଟା କି ମୁଁ ଛାଡି ପାରୁନି ଏପର୍ଯ୍ୟନ୍ତ, ଆଉ ଜାଣିନି କେବେ ଛାଡିବି ବୋଲି। ନିଶ୍ଚିତ ନିଶ୍ଚିତ, ବହୁତ ଆପଣ ଆପଣଙ୍କ 11 ଷ୍ଟାର ବଡପାଳ ମଧ୍ୟ ସେତେବେଳେ ବହୁତ କିଛି ନାଁ କରିଥିଲା। ଆଉ ଆପଣଙ୍କର 11 ଷ୍ଟାର ବଡପାଳ ଯେହେତୁ ଟିମ୍ ଥିଲା, ଆପଣଙ୍କ ଟିମ୍ ର କି ପ୍ଲେୟାର କିଏ ଥିଲେ? ପ୍ରଥମେ ତ ଆମେ ଯେତେବେଳେ 11 ଷ୍ଟାର ବଡପାଳ ଆରମ୍ଭ କରିଥିଲୁ, ଆପଣ ଚିହ୍ନିଥିବା ପ୍ଲେୟାର ଯୋଉଭଳିଆ ଗୌତମ ସାହୁ, ଅନିଲ ସାହୁ, ବିଜନ ସେଠୀ, ଏମାନେ ସବୁ ଛୋଟ ଛୋଟ ଥିଲେ ସେତେବେଳେ, ସେ ଖେଳୁନଥିଲେ, ପୁରା ଛୋଟ ଥିଲେ ସେତେବେଳେ। ଯେତେବେଳେ ଆମେ ଟିମ୍ ଷ୍ଟାର୍ଟ କରିଥିଲୁ, ତ ଆମର 2-3 ଜଣ କି ପ୍ଲେୟାର ଥିଲେ, ମାନଭଞ୍ଜନ ସାହୁ କି ସନ୍ତୋଷ କର, ଏମିତି ପିଲା ଥିଲେ, ଭଲ ଖେଳୁଥିଲେ। ଏବେ ଆପଣ ଏବେ ଯୋଉ ଚାଲିଛି ସେଥିରେ ଗୌତମ ସାହୁ ଆମର କି ପ୍ଲେୟାର କହିଲେ ଭୁଲ ହବନି, କାରଣ ସେ ବହୁତ ମ୍ୟାଚ୍ ଖେଳିଲାଣି, ବହୁତ ଆଡେ ଖେଳିଛି, ଆଉ ତାକୁ ବି ବହୁତ ଲୋକ ଜାଣିଛନ୍ତି। ଆମ 11 ଷ୍ଟାର କି ପ୍ଲେୟାର ଏବେ ଗୌତମ ସାହୁ ଆଉ ହିତବ୍ରତ ମଲ୍ଲିକ। ହିତବ୍ରତ ମଲ୍ଲିକ, ଆଜ୍ଞା, ସେ ଏବେ କ୍ରିକେଟ ରୁ ଟିକେ ଦୂରେଇକି ଅଛନ୍ତି ଭାଇ, ଖେଳୁନାହାନ୍ତି କ୍ରିକେଟ। ଆଉ ଆମେ ଯିବା, ହଁ ନିଶ୍ଚିତ, ତାପରେ ଆମେ ଯିବା ନେକ୍ସଟ, ଆପଣଙ୍କର ଫ୍ୟାମିଲି ସପୋର୍ଟ କେମିତି ରହିଛି କ୍ରିକେଟ କୁ ନେଇ? ଫ୍ୟାମିଲି, ମୋ ବାପା ଜଣେ କ୍ରିକେଟ ଲଭର, ବାପା ସବୁବେଳେ ଚାହାନ୍ତି ଯେ ମୁଁ ଭଲ ଖେଳେ, ମୋର ଯୋଉଠି ଆମ ପାଖାପାଖି ମ୍ୟାଚରେ ଯେତେ ମ୍ୟାଚ ହୁଏ ବାପା ଯାଆନ୍ତି ଦେଖିବା ପାଇଁ, ବୋଉ ଗାଳି ଦିଏ ତଥାପି ବାପା ଯାଆନ୍ତି। ତ ବାପାଙ୍କର ମୋର ଟିକେ ମାନେ କ୍ରିକେଟ ପ୍ରତି ଭଲ ପାଇବା ଅଛି, ତ ବାପା ମତେ କିଛି ବେଶୀ କିଛି କୁହନ୍ତିନି କ୍ରିକେଟ ଖେଳିଲା ବେଳେ,
ଯାହା ଆଜ୍ ୟୁଜୁଆଲ ଘରେ ସ୍ତ୍ରୀ ଲୋକ ଥିଲେ ବୋଉ ଆଉ ମୋ ସ୍ତ୍ରୀ ତ ସବୁବେଳେ ଗାଳି କିନ୍ତୁ ବାପା ଭାରି କ୍ରିକେଟ ପସନ୍ଦ କରନ୍ତି ଆପଣ ତ ଯାଆନ୍ତି ଆପଣଙ୍କ ସହିତ ଆପଣଙ୍କ ବାପାଙ୍କ ବାପା ଯାଆନ୍ତି ଆପଣ ଯଦି ପରଫର୍ମାନ୍ସ କିଛି ଖରାପ ହେଇଗଲା କି ଆପଣ ଜିରୋରେ ଆଉଟ ହେଇଗଲେ ଯେହେତୁ ଆପଣ ଜଣେ ବ୍ୟାଟ୍ସମ୍ୟାନ୍ ୱିକେଟ୍ କିପିଂ ବ୍ୟାଟ୍ସମ୍ୟାନ୍ ଆପଣ ଯଦି ଜିରୋରେ ଆଉଟ ହେଇଯାଉଛନ୍ତି ବାପାଙ୍କର କିଛି ଗାଳି ଶୁଣିଥିବେ ବାପା କିଛି କୁହନ୍ତି ନାହିଁ କିନ୍ତୁ ସବୁବେଳେ ବଡ ଲୋକମାନଙ୍କୁ କୁହନ୍ତି ଯେ ମୋ ପୁଅ ଖେଳୁଛି ଭଲ ଖେଳିବ ତାପରେ ମୋ ଛୋଟ ଭାଇ ଅନିଲ ସାହୁ ଯେତେବେଳେ ଖେଳିଲା ମୁଁ ଯେତେବେଳେ ଜିରୋରେ ଆଉଟ ହେଇଯାଏ ବାପା ଅପେକ୍ଷା କରନ୍ତି ମୋ ଛୋଟ ଭାଇ ଯେମିତି ବାଡେ ଦେବୁ ଦି ଭାଇ ଭିତରୁ ଜଣେ କି ଭଲ ଖେଳିଲେ ବାପାଙ୍କର ଖୁସି ନିଶ୍ଚିତ ନିଶ୍ଚିତ ଅନିଲ ସାହୁ ସେ ବି ବହୁତ ଭଲ କଟର ବୋଲର ଏବେ ତ ସେ ଖେଳ ଛାଡିଦେଲେଣି ଖେଳ ଠାରୁ ଦୂରେଇ ରହିଛନ୍ତି 2-3 ବର୍ଷ ହବ ସେ ବହୁତ ଭଲ କ୍ୱାର୍ଟର ବୋଲର ତାପରେ ଆମେ ଯିବା ଆପଣଙ୍କ ଅଲ୍ଷ୍ଟାର ଚାମ୍ପିୟନ୍ସ ଲିଗ୍ ଉପରକୁ ଆପଣଙ୍କ ଟୁର୍ଣ୍ଣାମେଣ୍ଟରେ ଏହି ଇୟର ସବୁଠାରୁ କଣ ଅଧିକ ଖାସିୟତ ଥିଲା କଣ ଆଟ୍ରାକ୍ସନ୍ ଥିଲା ଏହି ବର୍ଷ 2021 ଅଲ୍ଷ୍ଟାରରେ କଣ ଖାସିୟତ ଥିଲା ସରି 2022 ଅଲ୍ଷ୍ଟାରରେ କଣ ଖାସିୟତ ଥିଲା 2022 ଆମର ତ କମ୍ପ୍ଲିଟ୍ ହେଇଯାଇଛି ସବୁ ବର୍ଷ ଆମେ ନୂଆ କିଛି କିଛି କରୁଛୁ ଆଉ ଏହି ବର୍ଷର ନୂଆ ଥିଲା ଆମେ କ୍ରିକେଟ କାଲସନ କୁ ଡାକିଥିଲୁ ୟୁଟ୍ୟୁବର କାରଣ ଆମେ ପୂର୍ବରୁ ୟୁଟ୍ୟୁବର କିଛି କରିନଥିଲୁ ଆମେ କ୍ରିକ୍ ହିରୋଜ ରେ ଲାଇଭ କରାଉଥିଲୁ କିନ୍ତୁ ସ୍ପେଶିଆଲି ୟୁଟ୍ୟୁବର କିଛି ଆମେ ଡାକିନଥିଲୁ ଏଥର ସ୍ପେଶିଆଲି ତମକୁ ଡକା ହେଇଥିଲା ଆଉ ଦ୍ୟାଟ ବି ତମେ ଜଣେ ହିଁ ଡକା ହେଇଥିଲା କାରଣ ଆମେ ଚାହୁଁନଥିଲୁ କିଛି କଣ୍ଟ୍ରୋଭର୍ସି ହଉ 2-4 ଜଣ ୟୁଟ୍ୟୁବର କୁ ଥିଲେ କିନ୍ତୁ ଲାଇନ ରେ କିନ୍ତୁ ଆମେ ତମକୁ ଡାକିଥିଲୁ ପ୍ରଥମେ ତ ତମକୁ ଧନ୍ୟବାଦ ଦେବି ତମ ବହୁତ ମୂଲ୍ୟବାନ ଟାଇମ ବାହାର କରିକି ଅଲଷ୍ଟାର ଲାଇଭ କରାଇଲ ଆଉ ଏଥର ନୂଆ ତ ବହୁତ କିଛି ଥିଲା ଆଉ ସବୁ ଶ୍ରେୟ ପ୍ରାୟ 80-90% ଶ୍ରେୟ ଯିବ ରୁଦ୍ର ନାରାୟଣଙ୍କୁ ଯିଏକି ଇନୋଭେଟିଭ ଆଇଡିଆ ସବୁ ବାହାର କରନ୍ତି ଆଉ ମୁଖ୍ୟ ଆଭାସ ରଞ୍ଜନ ପ୍ରଧାନ ଯିଏକି ଏଇଟାକୁ ତୁଲାନ୍ତି ତାଙ୍କ ଦ୍ୱାରା ଏସବୁ ସମ୍ଭବ ହେଇଛି ଆଉ ଭଲ ହେଇଥିଲା ଏଥର ମୁଁ ଭାବୁଛି ଭଲ ଟୁର୍ଣ୍ଣାମେଣ୍ଟ ହେଇଥିଲା ଆକ୍ଚୁଆଲି ଆମର ଗ୍ରାଉଣ୍ଡ ହିସାବରେ କମ୍ପିଆ ପରେ ମିଞ୍ଝାରପୁର ବି ବହୁତ ଭଲ ଗ୍ରାଉଣ୍ଡଟେ ଥିଲା ଆମେ ଭଲ ଗ୍ରାଉଣ୍ଡ ଗୋଟେ ପାଇଥିଲୁ ଆଉ ଭଲ ଖେଳ କରିଛୁ ବୋଲିକି ଦର୍ଶକ ମାନେ ଆଶା ବୋଧେ କହିଥିବେ ଭଲ ଖେଳ କରିଛୁ ହଁ ନିଶ୍ଚିତ ଅଲଷ୍ଟାର ତ ବହୁତ ପବ୍ଲିକ କୁହନ୍ତି ବହୁତ ଭଲ ପାଆନ୍ତି ଅଲଷ୍ଟାରକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ମତେ ଇନଭାଇଟ୍ କରିଥିଲେ ଯେହେତୁ ମୋର ବି ୟୁଟ୍ୟୁବର କ୍ୟାରିୟର ଅଲଷ୍ଟାରରୁ ହିଁ ଷ୍ଟାର୍ଟ ବହୁତ ବହୁତ ଭଲ ପାଇବା ଦେଇଥିଲେ ଅଲଷ୍ଟାରର ଦର୍ଶକ ମାନେ ସେଥିପାଇଁ ମୋ ଚ୍ୟାନେଲ ଆଜି ଏତେ ଆଗକୁ ଯାଇଛି ବହୁତ ବହୁତ ଧନ୍ୟବାଦ ଆମେ ଯିବା ନେକ୍ସଟକୁ ଆପଣ ଯେହେତୁ ଅଲଷ୍ଟାର ପ୍ରିମିୟର ଲିଗ୍ ଆପଣଙ୍କର ସବୁ ପ୍ଲେୟର ମାନଙ୍କୁ କିଣାବିକା ଅପସନ ଅନୁସାରେ କିଣାବିକା ହୁଏ ଆପଣଙ୍କର ସବୁଠାରୁ ଜଣେ ଫେଭରାଇଟ୍ ପ୍ଲେୟର କିଏ ଯିଏକି ଅଲଷ୍ଟାରରେ ଆପଣ ସବୁବେଳେ ତାକୁ ଦେଖିବାକୁ ଚାହାନ୍ତି ସେଭଳିଆ ହେଲେ ତ ବହୁତ ପ୍ଲେୟାର ଅଛି ସବୁବେଳେ ଦେଖିବା ପାଇଁ ଚାହେଁ ଯେହେତୁ ଏଇଟା ଆମର ଡିଫରେଣ୍ଟ ପ୍ଲାଟଫର୍ମରେ ଆମେ ଖେଳ କରୁଛୁ ଅପସନ ହିସାବରେ ଖେଳ କରୁଛୁ ତ ମୁଁ ଚାହିଁବି ଯେ ସବୁ ବର୍ଷ ବିଶ୍ୱରଞ୍ଜନ ସାହୁ ଆମର ଅଲଷ୍ଟାର ଖେଳୁ ସବୁ ବର୍ଷ ବିଶ୍ୱରଞ୍ଜନ ସାହୁକୁ ମୁଁ ଚାହିଁବି ଯେ ସେ ସବୁ ବର୍ଷ ଖେଳୁ ବୋଲି ଡାଇମଣ୍ଡ ଅଫ୍ ଓଡିଶା ଟେନିସ କ୍ରିକେଟ କହିଲେ ବି କିଛି ଅତୃପ୍ତି ହବ ନାହିଁ ଡାଇମଣ୍ଡ ଅଲରାଉଣ୍ଡର ବର୍ତ୍ତମାନ ସେ ବର୍ତ୍ତମାନ ଟ୍ରେଡିଂରେ ଚାଲିଛନ୍ତି ଭାଇ ଆମର ତାପରେ ନେକ୍ସଟ ଯିବା ଆପଣଙ୍କ ଟିମ୍ର ଆପଣଙ୍କ ଯୋଉ ଯେହେତୁ ପ୍ରିମିୟର ଲିଗ୍ ଏଟା କୋଉ ଟିମ୍ ଯୋଉ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ ତାପରେ ସବୁ ମୋଷ୍ଟ ଡିସିପ୍ଲିନ୍ ଟିମ୍ କାହାକୁ ଆପଣ ଦେବାକୁ ଚାହିଁବେ ତ ଆମ ସହିତ ଯୋଡି ହେଇକି ରହିଛି ବାଙ୍କିପାଲ ଟାଇଗର୍ସ ତ 7 ଥର ଆମେ ଅଲଷ୍ଟାର କରିଛୁ 7 ଥର ଯାକ ବାଙ୍କିପାଲ ଟାଇଗର୍ସ ରହିଛି ତ ଡିସିପ୍ଲିନ କହିଲେ ବହୁତ ଟିମ୍ ଆସିଛନ୍ତି ଯାଇଛନ୍ତି କିନ୍ତୁ ବାଙ୍କିପାଲ ଟାଇଗର୍ସ ଆମ ସହିତ ଯୋଉଭଳିଆ ଜଡିତ ହେଇ ରହିଛି ମୁଁ କହିବି ଯେ ଆଜି ଅର୍ଗାନାଇଜର ବାଙ୍କିପାଲ ଟାଇଗର୍ସ ଡିସିପ୍ଲିନ ଟିମ୍ ବୋଲି ନିଶ୍ଚିତ ନିଶ୍ଚିତ ଆପଣଙ୍କର ତାପରେ ଆପଣଙ୍କର ସବୁଠାରୁ ଏଇ ଇୟର ପରଫର୍ମାନ୍ସ ଦେଖିବାକୁ ଗଲେ 2021 ଅଲଷ୍ଟାର ବହୁତ କିଛି ପ୍ଲେୟର ଆସିଛନ୍ତି ବହୁତ ନୂଆ ନୂଆ ପ୍ଲେୟର ମଧ୍ୟ ଓଡିଶା ଟେନିସ କ୍ରିକେଟରେ ଆସିକି ଜଏନ କରିଛନ୍ତି ଅଲଷ୍ଟାରରେ ଆପଣଙ୍କୁ କୋଉ ପ୍ଲେୟର ଖେଳ ସବୁଠାରୁ ଅଧିକ ପସନ୍ଦ ଲାଗିଲା ଆପଣଙ୍କୁ ଆପଣଙ୍କ ମନ ମୋହିଦେଲା ସେମିତିକା କୋଉ ପ୍ଲେୟର ତ ଆମେ ଅପେକ୍ଷା କରିଥିଲୁ ଜଗତରାମ ଭୋଇ ଯାହା ଖେଳ ଦେଖିବା ପାଇଁ ଆମେ ଚାହିଁଥିଲୁ ତ ଭଲ ଖେଳୁଥିଲେ ନୋ ଡାଉଟ ଭଲ ଖେଳୁଥିଲେ ଆଉ ଆଜ୍ ୟୁଜୁଆଲ ତ ଆମ ଏପଟରେ ଅଲଷ୍ଟାର କହିଲେ ଦର୍ଶକ ମାନେ ଚାହାନ୍ତି ଯେ ଇମ୍ରାନ ଖାନ ଖେଳୁ ଭଲ ଆମ ଯାଜପୁର ଡିଷ୍ଟ୍ରିକ୍ଟର ଆମର ବାଦଶାହ ଯେ କ୍ରିକେଟର ବାଦଶାହ ଇମ୍ରାନ ଖାନ ଖେଳ ଦେଖିବା ପାଇଁ
70-80% দর্শক আমার আসন্তি টেনিস ক্রিকেটর বেতাজ বাদশা কইলে বি অতৃপ্তি হবে না ইমরান খান আমাদের যাজপুর গর্ব গৌরব তো আমার সে তা খেলো দেখিয়া পে বহুত আসন্তি আর সমস্ত চান যে ইমরান খান ভালো খেলু তো এথর পারফরম্যান্স দেখিয়া গলে সমস্ত বহুত ভালো খেলুতিলে প্রায় যেতিকি সবু স্টার খেলাড়ি থিলে সম্মানে তাঙ্কর খেলো দেখাইছন্তি আর সুন্দর খেলেছন্তি মধ্য আর আশা করু যে আগামী বর্ষ মানে আম অলস্টার কু এমি বড় বড় খেলাড়ি মানে টাইম দিয়ন্তু আর ভালো খেলন্তু তারপরে আমি যিবা আপনকৰ ক্রিকেট কালসন রই যে প্রয়াস রইছি অর্গানাইজার মানে এত টাকা ইনভেস্ট করছন্তি টুর্নামেন্ট পছরে ওনার মানে এত টাকা ইনভেস্ট করছন টিম পছরে সে যে অর্গানাইজার ওনার মানকু আগু কানিবারে যে প্রয়াস সে প্রয়াস বিষয়ে কিছু কইবে আপন তো নিশ্চিত রূপে তো মু তো লেট রে আসিলি সুর ক্রিকেট কালসন তো বহুত বড় বড় অর্গানাইজার মানকু আনি কি লাইভ প্রোগ্রাম করি সারলেনি তো সেমানক কথা বি শুনিছি বহুত বহুত সুন্দর প্রয়াস কারণ যেহেতু আমি অর্গানাইজার আমাকে লোক বেশি চিহ্নতি সত কথা হল প্লেয়ার মানুষ চিহ্নতি তো টুর্নামেন্টটা কেমিতি ভাল টুর্নামেন্ট করা হুয়ে তো সেমানকু কে জানন্তি নি দর্শক বি আসন্তি প্লেয়ার মানুষ পাই অর্গানাইজার পাই আসন্তি নি টুর্নামেন্ট ভাল হচ্ছে সমস্ত কইবে যে টুর্নামেন্ট ভাল হচ্ছে কিন্তু অর্গানাইজার কি কোন জানন্তি নি এই যে প্রয়াস করিছ সেটা যে মানে বি অছন্তি অর্গানাইজার যে বড় বড় টুর্নামেন্ট যে মানে করুছন্তি অল ওড়িশা রে ସେମାନଙ୍କୁ ବି ମୋଟିଭେସନ ଲାଗିବ ଯେ ନା ଆମର ବି କିଛି ଭାଲ୍ୟୁ ରହୁଛି ତ ଆମେ ଆଗକୁ ଆଉ କିଛି ଭଲ କରିବା ପାଇଁ ଚେଷ୍ଟା କରିବା ଏଇଟା ସୁନ୍ଦର ପ୍ରୟାସ କହିବାକୁ ଗଲେ ଭୁଲ ହବ ନାହିଁ କ୍ରିକେଟ କାଲସନ ଏଇଟା ବହୁତ ସୁନ୍ଦର ପ୍ରୟାସ ଆପଣଙ୍କର ଅଲଷ୍ଟାର ର ଯୋଉ ଆପଣ ଯୋଉ ମେମ୍ବର ମାନଙ୍କ ନାମ ନେଲେ କି 90% ହାତ ଯିବ ଆପଣଙ୍କର ରୁଦ୍ର ନାରାୟଣଙ୍କୁ ରୁଦ୍ର ନାରାୟଣଙ୍କ ବିଷୟରେ କିଛି କହିବେ ତା ସହିତ କେବେ ଆସିବେନି ସୋସିଆଲ ମିଡିଆରେ ଆଗକୁ ସେ ସବୁବେଳେ ପରଦା ପଛରେ ହିରୋ ସବୁବେଳେ ପାଇଁ ସେ ବି ମିନି ଅଲଷ୍ଟାର ବି ତାଙ୍କ ଏରେ ଆୟୋଜନ ହେଇଥିଲା ତାଙ୍କ ବିଷୟରେ କିଛି କହିବେ ଲାଇଭ ମାଧ୍ୟମରେ ତ କହିବାକୁ ଗଲେ ସମସ୍ତେ ଜାଣିଛନ୍ତି ସେ ଆଗକୁ ଆସେ ନା ସମସ୍ତେ ଜାଣୁଥିବେ ମ୍ୟାନ୍ ଅଫ୍ ଫ୍ୟୁ ୱାର୍ଡସ୍ ବହୁତ କମ୍ କଥା କହେ ସେଇଥିପାଇଁ ଆସୁନଥିବ କିନ୍ତୁ ଆକ୍ଚୁଆଲି ଭୁଲ କଥା ସେ ବହୁତ କଥା କହେ ସେଇଥିପାଇଁ ସେ ଆଗକୁ ଆସେ ନା ତ ସେ ଯଦି ଆଗକୁ ଆସିବ ଏତେ କଥା କହିବ ତ ଆପଣ ପାଗଳା ହେଇଯିବେ ସେ ବହୁତ କଥା କହେ ବୋଲିକି ନିଜେ ନିଜେ ପଛରେ ଥାଏ ତ ଶ୍ରେୟ ଦେବୀ 3 ବର୍ଷ ହେଲାଣି ସେ ଆମ ସହିତ ଅଛି ଅଲଷ୍ଟାରରେ ତ ତା ମୁଣ୍ଡରେ ବହୁତ ବୁଦ୍ଧି ଅଛି ଆକ୍ଚୁଆଲି ସେ ବହୁତ ଭଲ ଭଲ ଆଇଡିଆ ଦିଏ ଯୋଉଟା କି ଆମେ ମେମ୍ବର ମାନେ ଗ୍ରହଣ କରୁ କାରଣ ଭଲ ଭଲ ଆଇଡିଆ ଦିଏ ଆଉ ବହୁତ ସୁନ୍ଦର ମାନେ ଟୁର୍ଣ୍ଣାମେଣ୍ଟଟା କେମିତି ଭଲ ହବ ସେ ଜାଣିଛି ଆଉ କିଛି ଭାଇ ମାନେ ଅଛନ୍ତି ଯାହାଙ୍କ ବିଷୟରେ ଆପଣ ମତେ କହିବାକୁ ଚାହିଁବେ କି ଦୀପ୍ତି ଭାଇ ସେ ବି ମୋ ସହିତ ବହୁତ ଭଲ ଭାବରେ କ୍ଲୋଜ ସେ ସବୁବେଳେ ମୋ ସହିତ କଥାବାର୍ତ୍ତା କରନ୍ତି ଜଜାତି ଭାଇ ଓସିଏସ୍ କୋରର ଦୀପ୍ତି ଭାଇ ଆଉ ହାପି ଭାଇ ଆମର ଜ୍ଞାନରଞ୍ଜନ ସ୍ୱାଇଁ ଆଭାସ ଭାଇ ଟନି ଭାଇ ଏମାନେ ତାଙ୍କ ବିଷୟରେ କିଛି କହିବେ ସେମାନେ ଆମେ ଆକ୍ଚୁଆଲି ଅଲଷ୍ଟାରଟା ଏମାନେ ଯାହା ଯାହା ନାଁ କହିଲ ଆହୁରି ବି ବହୁତ ଲୋକ ଅଛନ୍ତି ସେମାନଙ୍କ ପାଇଁ ସକ୍ସେସ ଜଣେ ଦି ଜଣ ତିନି ଜଣ ଚାରି ଜଣ କେବେ ଅଲଷ୍ଟାର ସକ୍ସେସ କରେଇ ନାହାନ୍ତି ପ୍ରଥମ ବର୍ଷରୁ ଯେ କି ଆଇଡିଆ ଦେଇଥିଲେ ସବୀର ରଞ୍ଜନ ଦାସ ଅଲଷ୍ଟାର କରେଇବା ପାଇଁ ସବୀର ରଞ୍ଜନ ଦାସ ପାଖ ଘର ପାଖ ପିଲା ଗୋଟେ ମନ୍ତ୍ରୀ ପାଳିଲୁ ଯେ କି ସେ ଆଇଡିଆ ଦେଇଥିଲେ ଆମେ 4 ଜଣ ମିଶିକି ଖେଳ କରେଇଥିଲୁ ଏବେ ଆମ ସହିତ ବହୁତ ପିଲା ଯୋଡ଼ି ହେଇ ରହିଛନ୍ତି ସେ ଯଜାତି କେଶରୀ ଦୀପ୍ତିରଞ୍ଜନ ଟନି ରୁଦ୍ର ଯେହେ ବି ମୁଁ ସମସ୍ତେ ଅଲଷ୍ଟାର ମାନେ ଆମର ଏପଟରେ ଆମେ ଭାବୁଛେ ଯେତେ କ୍ରିକେଟ ଲଭର ଅଛୁ ଯିଏକି ଅର୍ଗାନାଇଜର ଅଛନ୍ତି ଆମେ ଭାବୁଛେ ଆମର ଏଇଟା ହଉଛି ପର୍ବ ତ ଆମେ ସେଇଟା କେମିତି ସକ୍ସେସ ହୁଏ ଆମେ ଜାଣିଛୁ କେତେ କଠିନ ପରିଶ୍ରମ ହୁଏ ସମସ୍ତଙ୍କର ମାନେ ବହୁତ କିଛି ଅନୁଦାନ ଅଛି ଅଲଷ୍ଟାର ମାନେ ସକ୍ସେସ କରେଇବା ପାଇଁ ଆଉ ଯେହେତୁ ଆମର ଓସିଏର ଅମ୍ପିୟାର ଦୀପ୍ତିରଞ୍ଜନ ମହାନ୍ତି ମାନେ ପୁରା ପରଫେକ୍ସନ ଯୋଉ କୁହନ୍ତିନି ପରଫେକ୍ଟ ଯୋଉଟା ପରଫେକ୍ଟ କଥା ଇଏ ପରଫେକ୍ଟ ଡିସିସନ କି ପରଫେକ୍ଟ ସବୁ ପରଫେକ୍ଟ ତାର ସେ ମଣିଷ ହିଁ ପରଫେକ୍ଟ ରାଇଟ ସେ ମଣିଷ ହିଁ ପରଫେକ୍ଟ ଯାହା ବି କୁହନ୍ତି ପରଫେକ୍ଟ କଥା କୁହନ୍ତି ଆଉ ତାଙ୍କର ସବୁଠାରୁ ଡିସିପ୍ଲିନଟା ମତେ ସବୁଠୁ ବହୁତ ଭଲ ଲାଗେ କିନ୍ତୁ ତାଙ୍କର ଅମ୍ପିୟରସିପ୍ ଠୁ ମତେ କମେଟ୍ରିଟା ସବୁବେଳେ ଭଲ ଲାଗେ ସେ ତ କ୍ୟାରିୟର ଆରମ୍ଭ କରିଥିଲା କମେଣ୍ଟ୍ରିରୁ ବହୁତ ବର୍ଷ ପୂର୍ବରୁ କମେଣ୍ଟ୍ରି ଆରମ୍ଭ କରିଥିଲା
କିନ୍ତୁ ଲାଇନ୍ ଅଲଗା ଆସିଲା ଅମ୍ପିୟରିଂ ଆଜ୍ଞା ତାପରେ ଆମେ ଯିବା ଆପଣଙ୍କ ମାନେ ଟପିକର ମେନ୍ ଟପିକ ଉପରକୁ ଆପଣଙ୍କ ଟୁର୍ଣ୍ଣାମେଣ୍ଟର ନାଁ ତ ଆପଣ ଅଲଗା କିଛି ରଖିପାରିଥାନ୍ତେ ଅଲ୍ ଷ୍ଟାର କ'ଣ ପାଇଁ ରଖିଲେ ଅଲ୍ ଷ୍ଟାର ଚାମ୍ପିଅନ୍ସ ଲିଗ୍ ଏମିତି ନାମ କ'ଣ ପାଇଁ ରଖିଲେ ଯାହାକି ବର୍ତ୍ତମାନ ଓଡ଼ିଶାରେ ଚଳଚଞ୍ଚିତ ନାମ ତା କ'ଣ ପାଇଁ ରଖିଲେ ସେମିତିକା ନାମ ଆକ୍ଚୁଆଲି ଆମେ କଥା ହଉଥିଲୁ ଯେ ଗୋଟେ ଟୁର୍ଣ୍ଣାମେଣ୍ଟ ତ କରିବା ଅପସନ୍ ହିସାବରେ ଆଇପିଏଲ୍ ତ ଯୋଉଭଳିଆ ହଉଥିଲା ଆମେ ସେଇଭଳିଆ ଡିଫରେଣ୍ଟ ପ୍ଲାଟଫର୍ମରେ ଆମେ ଖେଳ କରିବା ତ ଗୋଟେ ୟୁନିକ୍ ନାଁ ଦବା ଯୋଉଥିରେ ସମସ୍ତେ ଜାଣିବେ ଯେ ହଁ ଗୋଟେ ଖେଳ ହଉଛି ଆମର ଆଶା ଥିଲା ଅଲ୍ ଓଡ଼ିଶା ଓଡ଼ିଶା ବାହାରର ପିଲା ଆମ ଟୁର୍ଣ୍ଣାମେଣ୍ଟରେ ଆସିକି ଖେଳନ୍ତୁ ତ ଟୋଟାଲ ମାନେ ହାଇଲାଇଟ୍ କରିବାକୁ ଚାହୁଁଥିଲୁ ମାନେ ଷ୍ଟାର ମାନଙ୍କର ଆକ୍ଚୁଆଲି ପ୍ଲେୟାର ମାନଙ୍କ ପାଇଁ ଏଇଟା ହଉଛି ଅଲ୍ ଷ୍ଟାର ସମସ୍ତ ଷ୍ଟାର ପ୍ଲେୟାର ମାନେ ଆସି ଖେଳନ୍ତୁ ବୋଲିକି ଆମେ ଚାହୁଁଥିଲୁ ଯୋଉଟା କି ଆମେ ଏବେ ଭାବୁଛୁ ଯେ ସକ୍ସେସ ନିଶ୍ଚିତ ରୂପେ ହେଇଛି ଓଡ଼ିଶା ଓଡ଼ିଶା ବାହାରୁ ମଧ୍ୟ ଆସିକି ଆମର ଟୁର୍ଣ୍ଣାମେଣ୍ଟରେ ଖେଳିଲେଣି ସେଥିପାଇଁ ଆମେ ଟିମର ନା ଟୁର୍ଣ୍ଣାମେଣ୍ଟର ନାଁ ଦେଇଥିଲୁ ଅଲ୍ଷ୍ଟାର ଚମ୍ପିଅନ୍ସ ଲିଗ୍ ଏ ଯୋଉ ଅଲ୍ଷ୍ଟାର ଚମ୍ପିଅନ୍ସ ଲିଗ୍ କେବେ ଆରମ୍ଭ ହୋଇଥିଲା ପ୍ରଥମେ କେତୋଟି ଟିମ୍ ଆଗରେ ଅଂଶଗ୍ରହଣ କରିଥିଲେ ତାର ରେଜଲ୍ଟ କଣ ହୋଇଥିଲା ପ୍ରଥମ ସଂସ୍କରଣ ପ୍ରଥମ ସଂସ୍କରଣର 2014 ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ ତ ସେ ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଥିଲେ ତ ସେଇ ଟିମ୍ର ଓନର ସନ୍ତିଆ ଥିଲେ ଟିମ୍ ନାଁଟା ମୁଁ ଭୁଲି ଯାଇଛି ଫାଷ୍ଟ ବର୍ଷର ଶାସନପଡ଼ାର ତ ସେଇ ଟିମ୍ ଜିତିଥିଲା ପ୍ରଥମ ଥର ପାଇଁ ଆଉ ସେଇ ବର୍ଷ ବି ଇମ୍ରାନ ଖାନ ବି ଖେଳୁଥିଲା ବାଗିବାଲ ଟାଇଗର୍ସରେ ସେବେଠାରୁ ଖେଳି ଆସୁଛି ବହୁତ ପ୍ଲେୟାର ଅଛନ୍ତି ଯିଏ କି ପ୍ରଥମ ବର୍ଷରୁ ଏପର୍ଯ୍ୟନ୍ତ ଖେଳି ଆସୁଛନ୍ତି ଆପଣଙ୍କର ବିଞ୍ଝାରପୁର ଏ ଟୁର୍ଣ୍ଣାମେଣ୍ଟର କିଛି ଖାସିୟତ ରହିଛି କି ବିଞ୍ଝାରପୁର ବ୍ଲକରୁ 4 ଜଣ ବିଞ୍ଝାରପୁର ବ୍ଲକ ବାହାର ଅଲଗା ଓଡ଼ିଶା ସାରା ସବୁ ଡିଷ୍ଟ୍ରିକ୍ଟ ହଉ ବ୍ଲକ ହଉ ସେଠି 7 ଜଣ ପ୍ଲେୟର ପ୍ରଥମେ ଥିଲା କି ଯୋଉ ବିଞ୍ଝାରପୁର ପ୍ରଥମେ ଥିଲା ଯିଏ ବିଟିସିଓ ପ୍ଲେୟର ବିଞ୍ଝାରପୁର ଟେନିସ୍ କ୍ରିକେଟ୍ ଆସୋସିଏସନ୍ ଅଣ୍ଡରରେ ଯିଏ ଖେଳିଛନ୍ତି ଗୋଟେ ମ୍ୟାଚ୍ ସେ ଖେଳିପାରିବେ ଆପଣ ଏ ରୁଲ୍ଟା କ'ଣ ପାଇଁ ଚେଞ୍ଜ କଲେ ଆକ୍ଚୁଆଲି କଥା ହେଲା ଯେ ପ୍ରୋବ୍ଲେମ ହେଲା ତ ଆମେ ଖେଳ କରୁଥିଲୁ ଆମେ ଚାହିଁଥିଲେ ଅପସନରେ ସବୁ ପଦା ପିଲାକୁ ଆଣିକି ଖେଳେଇ ପାରିଥାନ୍ତୁ କିନ୍ତୁ ଆମର ବି ଇଚ୍ଛା ଥିଲା ଭଲ ଭଲ ଷ୍ଟାର ପ୍ଲେୟାର ମାନଙ୍କ ସହିତ ଆମ ଅଞ୍ଚଳର ଯେଉଁ ଖେଳାଳି ଅଛନ୍ତି ଭଲ ଭଲ ଖେଳାଳି ଅଛନ୍ତି ସେମାନେ କି ତାଙ୍କ ସହିତ ଖେଳନ୍ତୁ କିଛି ଶିଖନ୍ତୁ କି ଡେଭଲପମେଣ୍ଟ କରନ୍ତୁ ତାଙ୍କ କ୍ରିକେଟରେ ଟେନିସ୍ କ୍ରିକେଟରେ ଯୋଉଥିପାଇଁ ଆମେ ରୁଲ୍ କରିଥିଲୁ ଆଉ ଯୋଉଟା କି ଆମେ ଭାବୁଛୁ ଆମ ଅଞ୍ଚଳରେ ଖେଳ ହଉଛି ତ ଆମେ 7 ଜଣ ପଦା ପିଲା ଆଉ 4 ଜଣ ଆମ ନିଜ ପିଲା ଏଇଥିପାଇଁ ଖେଳଉଛୁ ଯେ ତ ଆମ ଟୁର୍ଣ୍ଣାମେଣ୍ଟ ଯେହେତୁ ଆମେ ଯାଜପୁରର ବିଞ୍ଝାରପୁରରେ ଖେଳ କରୁଛୁ ତ ଆମେ ଚାହୁଁଛୁ ଯେ ଆମ ଯେତିକି ପ୍ଲେୟାର ଅଛନ୍ତି ଯିଏକି ବିଟିସି ଅଣ୍ଡରରେ ଅଛନ୍ତି କିମ୍ବା ବିଞ୍ଝାରପୁର ଅଞ୍ଚଳରେ ଅଛନ୍ତି ସେମାନେ ବି ଅଲ୍ଷ୍ଟାର ଭଳିଆ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ଖେଳିପାରନ୍ତୁ ଭଲ ଯାହାର ଯାହାର କ୍ୱାଲିଟି ଅଛି ସେମାନେ ଖେଳିପାରନ୍ତୁ ତ ସେଥିପାଇଁ ଆମର ଏଇ ରୁଲ୍ଟା କରିଥିଲୁ ଏବେ ବିଞ୍ଝାରପୁର 4 ଜଣ ପ୍ଲେୟାର ଖେଳୁଛନ୍ତି ତ ଦେଖାଯାଉ ଆଗକୁ ତ ଆମେ ଅପସନ୍ କରୁଛୁ ସେଥିପାଇଁ ଆମେ 4 ଜଣ ଖେଳୁଛୁ ଆଜ୍ଞା ଆରେ ନିଶ୍ଚିତ ଭାବରେ ଏଇ ସିଜିନର ଅଲ୍ଷ୍ଟାର ସିଜିନ 9 ହୁଏ ତ ଏଇ ସିଜିନ 9 କି 8 ହୁଏ ତ ଏଇ ସିଜିନ 8 ହବ ଅଲ୍ଷ୍ଟାର ସିଜିନ 8 ଏଇଟା ମଧ୍ୟ ସେଇ ଡିସେମ୍ବର ମାସରେ ଅନୁଷ୍ଠିତ ହବ କିମ୍ବା ଆଗକୁ ବଢିବ ମାନେ କିଛି ସିଡ୍ୟୁଲ ଚେଞ୍ଜ ହବାର ଅଛି ସେମିତି କିଛି କଥା ହେଇନି ଆମର ସେପ୍ଟେମ୍ବର ଅକ୍ଟୋବର ଆମେ ବସିକି କଥା ହଉ ତ ମିଟିଂ କରୁ ତ ଅର୍ଗାନାଇଜିଂ କମିଟି ଯେ ସବୁ ଅଛନ୍ତି ପାଖାଞ୍ଚଳରେ କିମ୍ବା ଭିଡିଓ କଲେ ହଉ ଆମେ କଥା ହେଇସାରୁ ତ ଆମର ଡିସିସନ ନେଇକି ଯୋଉଟା ଆପ୍ରୋପ୍ରିଏଟ ହୁଏ ଆମେ ସେଇଟା ହିଁ କରୁ ଯୋଉଟା ସୁଇଟେବୁଲ ହବ ଆମେ ଦେଖିବୁ ଏକ୍ସାମ ଅଛି କି କଣ ଅଛି ସବୁ ଯୋଉଟା ହବ ସେଇଟା କରିବୁ ଆପଣଙ୍କର ସବୁଠାରୁ କ୍ରିକେଟରେ ସବୁଠାରୁ ପ୍ରଥମ ପ୍ରାଧାନ୍ୟ ହଉଛନ୍ତି ପିଚ୍ ପିଚ୍ ସବୁବେଳେ ଭଲ ଥିଲେ କ୍ରିକେଟ ସବୁବେଳେ ଭଲ ଆପଣ ପ୍ରଥମେ କରି ପିଚ୍ ର ଅଲ୍ଷ୍ଟାର ରେ ସବୁବେଳେ ଟିକେ କମ୍ପ୍ଲେନ୍ ଥାଏ ପ୍ଲେୟରଙ୍କର କି ପିଚ୍ ପ୍ରିପାରେସନ ବିଷୟରେ ଆପଣ ଯଦି ଏଇ ବର୍ଷର ପରଫର୍ମାନ୍ସ ଦେଖିଲେ ବହୁତ ଭଲ ପିଚ୍ ମଧ୍ୟ ଆଗ ଅପେକ୍ଷା ଏଇ ସିଜିନରେ ସବୁଠୁ ଭଲ ଟିକେ ପିଚ୍ ଥିଲା କିନ୍ତୁ ଟିକେ ଛୋଟ ପିଚ୍ ଥିଲା ୱେଷ୍ଟର୍ଣ୍ଣ ଓଡ଼ିଶା ପ୍ଲେୟର ମାନଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ କି ଅଲ୍ଷ୍ଟାର ର ପିଚ୍ ସବୁବେଳେ ଛୋଟ ପିଚ୍ ସେ ବିଷୟରେ ପିଚ୍ ପ୍ରିପାରେସନ ବିଷୟରେ ପିଚ୍ ଆକ୍ଚୁଆଲି ଆମର ଯୋଉଟା ହୁଏ
ତ ବର୍ଷା ବର୍ଷା ହେଇଗଲେ ତ ଟିକେ ଅସୁବିଧା ହୁଏ, କିନ୍ତୁ ଏଇ ବର୍ଷ ଆମର ଆପଣ ଜାଣିଛନ୍ତି ଜ୍ଞାନ ରଞ୍ଜନ ସ୍ୱାଇଁ ବହୁତ ମୂଲ୍ୟବାନ ଟାଇମ ପିସ୍ ତିଆରି କରିଥିଲେ। ଆକ୍ଚୁଆଲି ୱେଷ୍ଟର୍ନ ଓଡ଼ିଶାର ପ୍ଲେୟାର ମାନଙ୍କର ଲମ୍ବା ପିସ୍ ଟିକେ ତାଙ୍କୁ ସୁବିଧା ହୁଏ, କିନ୍ତୁ ଆମର ଯାଜପୁର ହଉ କିମ୍ବା କେନ୍ଦ୍ରାପଡ଼ା ହଉ କିମ୍ବା ଜଗତସିଂହପୁର ହଉ, ଆମର ଯୋଉ ପାଖାପାଖି ଅଞ୍ଚଳର ଯୋଉ ପ୍ଲେୟାର ମାନେ ସେମାନେ ଛୋଟ ପିଚ୍ରେ ଖେଳିବାକୁ ପସନ୍ଦ କରନ୍ତି। ତ ସେଇଟା ଆମର ମୂଳରୁ ସମସ୍ତଙ୍କ କମ୍ପ୍ଲେନ୍ ବି ଆସିଛି, ଆଉ ମୁଁ ଜାଣିନି କଣ ମାନେ କରିହବ ଯୋଉଟା, କିନ୍ତୁ ପିଚ୍ ଆମର ଆକ୍ଚୁଆଲି ଛୋଟ ହୁଏ, ଯୋଉଟା କି ଆମ ଏପଟରେ ଏରିଆ ହିଁ ଖେଳ ହୁଏ ଛୋଟ ପିଚ୍, କେନ୍ଦ୍ରାପଡ଼ା ହେଲା କିମ୍ବା ଜଗତସିଂହପୁର ହେଲା କି ଭଦ୍ରକ ହେଲା, ଏମାନେ ପ୍ଲେୟାର ମାନେ ସବୁ ଛୋଟ ପିଚ୍ରେ ହିଁ ଖେଳିବାକୁ ପସନ୍ଦ କରନ୍ତି। କିନ୍ତୁ ସେମାନେ ସମ୍ବଲପୁର ହେଲା କି ଅନୁଗୁଳ ଫନୁଗୁଳ ସେପଟ ଏରିଆର ପ୍ଲେୟାର ମାନେ ଚାହାନ୍ତି ଯେ ଟିକେ ବଡ ପିଚ୍ ହେଲେ ଭଲ ଲାଗେ ଖେଳିବା ପାଇଁ, ତ ସେଇଟା ସୁହେଇଲା ଭଳି ଆମେ ଏଇଟା ଏଥର ନିଶ୍ଚିତ ଗୋଟେ କଣ କରିବୁ ପିଚ୍ ପାଇଁ। ଅଲ୍ଷ୍ଟାର ଚାମ୍ପିଅନ୍ସ ଲିଗ୍ରେ ଆପଣଙ୍କର ଦର୍ଶକ ମାନେ କୋଉ ପ୍ଲେୟରର ଖେଳ ଦେଖିବାକୁ ସବୁଠୁ ଅଧିକ ପସନ୍ଦ କରନ୍ତି, ଯେହେତୁ ଟିମ୍ ନାହିଁ, କମାଣ୍ଡୋ ଇଲେଭେନ, ୟୁନିଟି ନାଇନ, ଲୁଟୁ ୱାରିୟର୍ସ, ଏମ୍ଏମ୍ସି, ସମ୍ବଲପୁର, ଯେହେତୁ ଟିମ୍ ମାନେ ନାହାନ୍ତି, ସେଠି କୋଉ ପ୍ଲେୟର ର ଖେଳ ଦେଖିବାକୁ ସବୁଠୁ ଅଧିକ ଲୋକ ପସନ୍ଦ କରନ୍ତି, ଲୋକ ଅନେଇକି ବସିଥାନ୍ତି ଏ ପ୍ଲେୟର ଖେଳ ଦେଖିବୁ, ଆରେ ଏ ପ୍ଲେୟର ଆସିଲେ ଆମେ ଖେଳ ଦେଖିବୁ, ସେ ପ୍ଲେୟର ଆସିଲେ ଖେଳ ଦେଖିବୁ, ସେମିତି କୋଉ ପ୍ଲେୟର ଖେଳ ଦେଖିବା ପାଇଁ ସବୁବେଳେ ପସନ୍ଦ କରନ୍ତି? କହିବାକୁ ଗଲେ ଯାହା ମୁଁ ଦର୍ଶକ ମାନଙ୍କ କତିରୁ ଜାଣିଛି କିମ୍ବା ମୋ ଏକ୍ସପିରିଏନ୍ସ ରୁ କହୁଛି, ସେମାନେ ପଦା ପିଲା ଆସିଲେ ତାଙ୍କ ଖେଳ ଦେଖିବାକୁ ପସନ୍ଦ କରନ୍ତି, ଯାହା ଯୋଉ ପିଲାଙ୍କର ଖେଳ ଦେଖିନାହାନ୍ତି, ଏ ପିଲାଟା ଆସିବ ଏ ଟିମ୍ ରୁ ଖେଳିବ ଠିକ ଅଛି, କିନ୍ତୁ ତାଙ୍କ ମନ ଭିତରେ ଥାଏ ଇମ୍ରାନ ଭଲ ଖେଳିବା ଦରକାର, ଚିନୁ ଭଲ ଖେଳିବା ଦରକାର, ଜଗନ ଭଲ ଖେଳିବା ଦରକାର, ନନ୍ଦ ଭଲ ଖେଳିବା ଦରକାର, ଯାଜପୁର ଆଉ କେନ୍ଦ୍ରାପଡ଼ାର ଖେଳାଳି ମାନେ ଆଉ ଜଗତସିଂହପୁରର କିଛି ଖେଳାଳି ମାନେ ଏମାନେ ଟିକେ ଭଲ ଖେଳିଲେ ଯୋଉଟା କି ସେମାନେ ଆମ ଏପଟରେ ବେଶୀ ମ୍ୟାଚ୍ ଖେଳନ୍ତି, ଏମ୍ଏମ୍ସିର ସମ୍ବଲପୁରର ପ୍ଲେୟାର ମାନେ ଆମ ଏପଟରେ ବେଶୀ ମ୍ୟାଚ୍ ଖେଳନ୍ତି ନାହିଁ, ତ ଦର୍ଶକ ମାନେ ଯାହା ଦେଖିବେ ଅଲଷ୍ଟାରରେ ଦେଖିବେ କି ଲୁଟୁ ୱାରିୟର୍ସର ପିଲାମାନଙ୍କୁ ଅଲଷ୍ଟାରରେ ଦେଖିବେ କି ଯାହା ଦେଖିବେ ୟୁନିଟ୍ ନାଇନ୍ର ପ୍ଲେୟାରଙ୍କୁ ଅଲଷ୍ଟାରରେ ଦେଖିବେ, କିନ୍ତୁ ଆମର ଯାଜପୁର କେନ୍ଦ୍ରାପଡ଼ା ଜଗତସିଂହପୁର ସେମାନେ ପ୍ଲେୟାର ମାନେ ତାଙ୍କ ଟାଇମ୍ରେ ବି ଆସିକି ଫାଙ୍କା ଟାଇମ୍ରେ ଆସିକି ଖେଳନ୍ତି ଏପଟରେ, ସେମାନେ ଖେଳ ଦେଖିବା ପାଇଁ ଯାଜପୁର ଆଉ କେନ୍ଦ୍ରାପଡ଼ାର ସ୍ପେଶାଲ ପ୍ଲେୟାର ମାନଙ୍କର ଖେଳ ଦେଖିବା ପାଇଁ ଦର୍ଶକମାନେ ବହୁତ ଭଲ ପାଇବେ। ଆପଣଙ୍କର ଯୋଉ ଟୁର୍ଣ୍ଣାମେଣ୍ଟର ଏତେ ଭଲ ଆୟୋଜନ କରିଥିଲେ ଏଇ ଇୟରର, ଏ ବର୍ଷ ଯୋଉ ଅମ୍ପେୟାର ଥିଲେ କି ଦୀପ୍ତି ରଞ୍ଜନ ମହାନ୍ତି, ଆଭାସ ରଞ୍ଜନ ପ୍ରଧାନ, ଜ୍ଞାନ ରଞ୍ଜନ ସ୍ୱାଇଁ, ଆଉ ନେକ୍ସଟ ଇୟରକୁ ଆପଣ ଅମ୍ପେୟାର କିଛି ବଦଳ କରିବେ କି କରିବାକୁ ଚାହୁଁଛନ୍ତି କି ଅଲଷ୍ଟାର କମିଟି? ହଁ, ଅଲଷ୍ଟାର ଏଥର ଆମର କଥାବାର୍ତ୍ତା ହେଇଥିଲୁ ମଧ୍ୟ, ଯେହେତୁ ଏମାନେ ଅର୍ଗାନାଇଜିଂ କମିଟିରେ ଅଛନ୍ତି, ଅମ୍ପେୟାରିଂ କଲା ବେଳକୁ ଭବିଷ୍ୟତରେ କେବେ ଆସିନି ଡିସିସନ, ଏମିତି କିଛି ଆସିନି, ଭବିଷ୍ୟତରେ କିଛି ଆସିପାରେ, ତ ଆମେ ଓସିଓ ଲେବୁଲର ଅମ୍ପେୟାର ଯିଏକି ଆଶୁତୋଷ ଭାଇ ହେଲା କି ଯିଏ ହେଲା, ସେମାନଙ୍କୁ ଆମେ ଚେଷ୍ଟା କରିବୁ ଯିଏକି ନିରପେକ୍ଷ ଅମ୍ପେୟାର ଥିବ ସେମାନେ ଆସିକି ଅମ୍ପେୟାରିଂ କରିବା ପାଇଁ। ଓସିଓ ଲେବୁଲର ବହୁତ ଭଲ ଅମ୍ପେୟାର ଆଶୁତୋଷ ଭାଇ, ଆଶୁତୋଷ ପାଣି ଆମ ଯାଜପୁର ବିଲଙ୍ଗସ କରନ୍ତି, ବହୁତ ଭଲ ଅମ୍ପେୟାର ମଧ୍ୟ ସେ, ଏବେ ରିସେଣ୍ଟ ଜେସିଏଲ ଅମ୍ପେୟାରସିପ କରିଛି, ଜାଣିଛି ଜାଣିଛି, ମୁଁ କଥା ବି ହେଇସାରିଛି ଅଲରେଡି, ଆମେ ଦୁଇ ତିନି ଜଣ ଅମ୍ପେୟାରଙ୍କୁ ଆଣିବୁ ଯିଏକି ବାହାରର ଥିବ ନିରପେକ୍ଷ ଅମ୍ପେୟାର, ଯୋଉଟା କି ଖେଳଟା ଶାନ୍ତି ଶୃଙ୍ଖଳାରେ ହବ ବୋଲି। ତାପରେ ଏଇ ଇୟର ଏଇ ଇୟର ଯୋଉ ଅଲଷ୍ଟାର ଗଲା କି ଏଇ ଇୟର ଯୋଉ ପରଫର୍ମାନ୍ସ ଦେଲେ ସବୁ ସବୁ ଆପଣ ସମସ୍ତଙ୍କ ଭିତରୁ ଜଣେ ଜଣେ ବ୍ୟାଟ୍ସମ୍ୟାନ, ଜଣେ ବୋଲର, ଜଣେ ଅଲରାଉଣ୍ଡର ଆପଣ ଚୁଜ୍ କରିବେ? ଜଣେ ବ୍ୟାଟ୍ସମ୍ୟାନ ବ୍ୟାଟ୍ସମ୍ୟାନ ତ ବହୁତ ଭଲ ଖେଳିଛନ୍ତି, ବହୁତ ପ୍ଲେୟାର ଭଲ ଭଲ ବ୍ୟାଟ୍ସମ୍ୟାନ ମାନେ, କିନ୍ତୁ ଏଇ ବର୍ଷ ଟୁର୍ଣ୍ଣାମେଣ୍ଟରେ ଯଦି ବ୍ୟାଟ୍ସମ୍ୟାନ କହିବାକୁ ହୁଏ ତ ଗୋଟେ ଇନିଂସ ମତେ ବହୁତ ଭଲ ଲାଗିଥିଲା, ବାଙ୍କିବାଲ ଟାଇଗର୍ସର ଅମୂଲ୍ୟ ସେମିଫାଇନାଲ ମ୍ୟାଚ୍ରେ ଖେଳିଥିଲେ ଯୋଉ ଇନିଂସଟା ବହୁତ ସୁନ୍ଦର ଲାଗିଥିଲା, କାରଣ ଡୁଅର ଡାଇ ମ୍ୟାଚ୍ରେ ସେମାନେ ବହୁତ ସୁନ୍ଦର ଇନିଂସଟି ଖେଳିଥିଲେ, ତାଙ୍କ ଟିମ୍ରେ ଜଗନ, ଚିନୁ, ଇମ୍ରାନ ଭଳି ପ୍ଲେୟାର ଥିଲେ ମଧ୍ୟ ସେମାନେ ଆଉଟ ହେଲା ପରେ ସେ ଖେଳିଥିଲେ, ସେଇ ଇନିଂସଟା ମତେ ବହୁତ ଭଲ ଲାଗିଥିଲା ଅମୂଲ୍ୟର ଲୋକାଲ ପିଲା ହିସାବରେ। ଆଉ ଓଭରଅଲି ତ ମତେ ନନ୍ଦ, ଚିନ୍ମୟ ପରିଡ଼ା, ନନ୍ଦ ଖେଳ ଯେହେତୁ ସେମାନେ ସେମିଫାଇନାଲ ଯାଇନଥିଲେ ଫିର୍ ବି ତା ଖେଳ ମତେ ବହୁତ ଭଲ ଲାଗିଥିଲା ଟୁର୍ଣ୍ଣାମେଣ୍ଟ। ବୋଲର ଏଥର
ସମସ୍ତେ କହିବାକୁ ଗଲେ ଲେଫ୍ଟି ବୋଲର ପୁରା ରାସ ଥିଲା ଆମର ଏପଟରେ ଅଲ୍ଷ୍ଟାର ଚମ୍ପିଅନ୍ସିପ୍ରେ ଲେଫ୍ଟି ବୋଲର ମାନେ ବହୁତ ସୁନ୍ଦର ବୋଲିଂ କରିଥିଲେ ଆଉ ସବୁଠୁ ଭଲ ବୋଲର ଥିଲେ କହିବାକୁ ଗଲେ ମନେ ପଡ଼ୁନି ତା ନା ବାଙ୍କିପାଲ ଟାଇସର ଟାଇଗର୍ସର ଜଣେ ଅନୁଗୁଳ ବୋଲର ନଥିଲେ କେନ୍ଦ୍ରାପଡାର ସେ ଫିଲ୍ଡର ଯିଏ କି ମନୁ ରାଉତର କ୍ୟାଚଟା ଧରିଥିଲେ ତା ନାଁଟା ଭୁଲି ଯାଇଛି ଅମର ଦାସ ରାଇଟ ରାଇଟ ଏକ୍ସଲେଣ୍ଟ କ୍ୟାଚ ଧରିଥିଲେ କ୍ୟାଚ ମଧ୍ୟ ଆମ ଚ୍ୟାନେଲରେ କ୍ୟାଚ ମଧ୍ୟ କ୍ରିକେଟ କାଲସନ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ ହେଇଛି ସେ କ୍ୟାଚ ଆପଣ ଚାହିଁବେ ଦର୍ଶକ ମାନେ ଯାଇକି ଦେଖିପାରିବେ ସେ ପୁରା ଫ୍ଲାଇଙ୍ଗ ଫ୍ଲାଇଙ୍ଗ ହେଇଯାଇଥିଲେ ପୁରା ଥାର୍ଡ ମ୍ୟାନ ଅଞ୍ଚଳରେ ସେ ଥିଲେ ଅବଶ୍ୟ ସ୍କୋୟାର ହେଇକି ଆସିକି କ୍ୟାଚ ଦେଲେ କିପରଙ୍କ ପଛ ପଟରୁ ଆସିକି କ୍ୟାଚ ଧରିଥିଲେ ତାପରେ ଆପଣଙ୍କର ଓଡିଶା ଟେନିସ କ୍ରିକେଟ ଯେହେତୁ ଏଟା ପ୍ରିମିୟର ଲିଗ୍ ଆପଣ ସବୁଠୁ ପିଲା ଆସିକି କିଣାବିକା ହିଁ ଖେଳୁଛନ୍ତି ଆପଣ ଓଡିଶା ଟେନିସ କ୍ରିକେଟର ପାଞ୍ଚ ଜଣ ଟିମ୍ ବାଛିବେ ପାଞ୍ଚଟି ଟିମ୍ ଆପଣ ବାଛିବେ ଓଡିଶା ପାଞ୍ଚଟା ଟିମ୍ ହେଲା ଯେ ଯାହା ମୁଁ ପ୍ଲେୟାର ମାନେ ଯୋଉ ଖେଳୁଛନ୍ତି କି ଯାହା କରୁଛନ୍ତି ତ ଏବେ ସାନ୍ ଇଲେଭେନ ଅଛି ଯୋଉଟା କମାଣ୍ଡୋ ଥିଲା ମୋର ଫେଭରାଇଟ ଟିମ୍ ରହିବ କାରଣ ବହୁତ ବହୁତ ଭଲ ଷ୍ଟାର ମାନେ ସବୁ ସେ ଟିମ୍ରେ ଖେଳନ୍ତି ଆଇଏମ୍ସିସି ସମ୍ବଲପୁର ଲୁଟୁ ୱାରିୟର୍ସ ଆଉ ଇମେଜ ଇଲେଭେନ ମୋତେ ବହୁତ ଭଲ ଲାଗେ ବହୁତ ଭଲ ଟିମ୍ଟେ ଇମେଜ ଇଲେଭେନ ଆଉ ୟୁନିଟ୍ ନାଇନ୍ ବି ଭଲ ଖେଳେ ଦେଖିଛି ଭୁବନେଶ୍ୱରରେ ବହୁତ ଭଲ ଖେଳନ୍ତି ୟୁନିଟ୍ ନାଇନ୍ ଆଜ୍ଞା ତାପରେ ଆମେ ଯିବା କି ଆପଣଙ୍କ ଟୁର୍ଣ୍ଣାମେଣ୍ଟ ଆପଣ ଯେହେତୁ ପ୍ରିମିୟର ଲିଗ୍ ଆପଣଙ୍କ ପ୍ରିମିୟର ଲିଗ୍ କୁ ଛାଡିକି ତ ଓଡିଶାର ନମ୍ବର ୱାନ୍ ପ୍ରିମିୟର ଲିଗ୍ କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ ଆପଣଙ୍କ ଟୁର୍ଣ୍ଣାମେଣ୍ଟ କୁ ଛାଡିକି ଓଡିଶା ଟେନିସ କ୍ରିକେଟର ଆଉ କୋଉ ପାଞ୍ଚଟି ଟୁର୍ଣ୍ଣାମେଣ୍ଟ ଆପଣଙ୍କୁ ବହୁତ ଭଲ ଲାଗେ କହିବାକୁ ଗଲେ ତ ମୁଁ ତ ବାହାର ଟୁର୍ଣ୍ଣାମେଣ୍ଟ ଏଇ ବର୍ଷ ଶୁଖୁନାଇ ଯାଇଥିଲି ଦେଖିବା ପାଇଁ ଆଉ ଟୁର୍ଣ୍ଣାମେଣ୍ଟ ମୁଁ ପର୍ସନାଲି ଭିଜିଟ୍ କରି ଦେଖିନି କିନ୍ତୁ ଯାହା ସବୁ ଲୋକ ପିଲାମାନେ କୁହନ୍ତି ଅର୍ଗାନାଇଜର ମାନଙ୍କ କତିରୁ ମୁଁ ଶୁଣିଛି କି ଯାହା କରିଛି ତ ବାଗେଡିଆ ସୁକୁନାଇ ଆଉ ଡେରାରେ ଗୋଟେ ଟୁର୍ଣ୍ଣାମେଣ୍ଟ ହୁଏ ଆଉ ଲକେଇପୋଷି ଅନୁଗୁଳ ଏଇ ଟୁର୍ଣ୍ଣାମେଣ୍ଟ ସବୁ ମାନେ ପ୍ଲେୟାର ମାନେ ସବୁ ମୁଁ ତ ପର୍ସନାଲି ଦେଖିନି କିନ୍ତୁ ଯାହା ୟୁଟ୍ୟୁବରେ ଦେଖିଛି କିମ୍ବା ଲାଇଭ ମ୍ୟାଚରେ ଦେଖିଛି ଏମାନେ ବହୁତ ବଢିଆ ଆରେଞ୍ଜମେଣ୍ଟ କରନ୍ତି ତ ତାଙ୍କ କତିରୁ ଆମେ ବି ବହୁତ କିଛି ଶିଖୁ ଟୁର୍ଣ୍ଣାମେଣ୍ଟରେ କଣ କଣ କରୁଛନ୍ତି କଣ ନାହିଁ ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଆପଣ ଯାଇଥିବେ ଖେଳିବା ପାଇଁ ହୁଏତ ମନେ ଥିବ ଦି ବର୍ଷ ତିନି ବର୍ଷ ପୂର୍ବରୁ ରାଜେଶ ଭାଇ ଆପଣଙ୍କୁ ନେଇକି ଯାଇଥିବେ ଖେଳିବା ପାଇଁ ଆପଣ ବିଟିସି ଇଲେଭେନ ନାଁ ଦେଇ ଖେଳୁଥିଲେ ଜଗତସିଂହପୁରର ପାଳନ୍ଦା ଟୁର୍ଣ୍ଣାମେଣ୍ଟ ବଢିଆ ଟୁର୍ଣ୍ଣାମେଣ୍ଟ ଆପଣ ଯଦି ବହୁତ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଏ ବର୍ଷ ମଧ୍ୟ ଲୁଟୁ ୱାରିୟର୍ସ ଚମ୍ପିୟନ ହେଇଥିଲା ସେ ଟୁର୍ଣ୍ଣାମେଣ୍ଟ ନେକ୍ସଟ ଇୟର ବି ହବ ସିଏ ଭାଇ ଆମ ସହିତ ଯୋଡି ହେଇଥିଲେ ସିଏ ବି କହୁଥିଲେ କି ଆପଣଙ୍କ ଯାଜପୁରରୁ ଜଣେ ଟିମ୍ ଆସିଥିଲେ କି ରାଜେଶ ଭାଇ ଟିମ୍ ନେଇକି ଆସିଥିଲେ ବିଟିସି ଇଲେଭେନ ନାଁ ଯାଇ ଖେଳୁଥିଲେ ରନର୍ସ ଅପ୍ ହେଲେ ଆଉ ବହୁତ ଭଲ ଖେଳିଲେ ଆପଣଙ୍କ କଥା ବି କହୁଥିଲେ ଆଉ ସେ ଟୁର୍ଣ୍ଣାମେଣ୍ଟ ବିଷୟରେ କିଛି କହିବେ ସେ ବହୁତ ଆକ୍ଚୁଆଲି ଆମେ ତ ୟେଲୋ ବଲ୍ରେ ଆମେ ଖେଳୁ ତ ଆମେ ସେପଟରେ ନାଲା ବଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲୁ ଖେଳିବା ପାଇଁ ଏମାନଙ୍କର ପ୍ରାକ୍ଟିସ୍ ନଥିଲେ ବି ଆମେ ଯାଇଥିଲୁ ଖେଳିବା ପାଇଁ ବିଟିସି ଇଲେଭେନ ବହୁତ ମାନେ ଆମ ଏପଟର ବହୁତ ବହୁତ ଭଲ ଭଲ ପ୍ଲେୟାରଙ୍କୁ ନେଇ ଖେଳିକି ଯାଇଥିଲୁ ତ ଖେଳିଥିଲୁ ରେଡ୍ ବଲ୍ କିନ୍ତୁ ବଢିଆ ଲାଗିଥିଲା ଖେଳିବା ପାଇଁ ସେଥିରେ ଗୋଟେ ମ୍ୟାଚରେ ବିଶ୍ୱରଞ୍ଜନ ସାହୁ ଖେଳିଥିଲା ଗୋଟେ ମ୍ୟାଚରେ ଧର୍ମେନ୍ଦ୍ର ସାମଲ ଖେଳିଥିଲା ଗୋଟେ ଗୋଟେ ମ୍ୟାଚରେ ଏମିତି ସବୁବେଳେ ସେ ଟାଇମ୍ ଦେଇପାରିନଥିଲେ ତ ନହେଲେ ଆମେ ଭଲ ଖେଳିପାରିଥାନ୍ତୁ ଫାଇନାଲରେ ତ ଜଗନ ବି ଆସିଥିଲା ଗୋଟେ ମ୍ୟାଚ ଖେଳିବା ପାଇଁ ଆମ ପଟରୁ ତ ଆମେ ଫାଇନାଲ ଯାଇଥିଲୁ ଖେଳିବା ପାଇଁ ଆଉ ଆମର ଲୋକାଲ ପ୍ଲେୟାର ଯିଏକି ବିଶ୍ୱଜିତ ଦଳେଇ ଆଶିକ ଖାନ ରମେଶ ଏମାନେ ସବୁ ଚନ୍ଦନ ମଲ୍ଲିକ ହିତବର୍ତ୍ତ ଗୌତମ ଏମାନେ ସବୁ ଖେଳୁଥିଲେ ବହୁତ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଇମ୍ରାନ ଖାନ ଖେଳୁଥିଲେ ଇମ୍ରାନ ତ ଆମ ଟିମ୍ ବିଟିସି କହିଲେ ତ ଇମ୍ରାନ ଆଉ ତ ଯେହେତୁ ଯାଜପୁରରେ ସେମାନେ ଖେଳୁଥିଲେ ବହୁତ ଭଲ ଖେଳିଥିଲେ ତାପରେ ଆପଣଙ୍କ ଟୁର୍ଣ୍ଣାମେଣ୍ଟ ଏତେ ଭଲ ଆୟୋଜନ ହେଲା ଏତେ ସକ୍ସେସ ହେଲା ସିଜିନ୍ ସେଭେନ ଏତେ ସକ୍ସେସ ହେଲା ସକ୍ସେସ ପଛର ପରଦା ପଛର ହିରୋ ମାନେ ତାଙ୍କ ନାମ ଆପଣ ନେବେ ଏଇ ଲାଇଭ ମାଧ୍ୟମରେ ସେମାନେ ବି ଟିକେ
ଦେଖିକି ବହୁତ ଖୁସି ହେଇଯିବେ କି ଭାଇ ଆମ ନାମ ନେଲେ ଅଲଷ୍ଟାର ଚାମ୍ପିଅନ୍ସ ଲିଗ୍ ସିଜିନ୍ 7 ର ହିରୋ ମାନେ ସକ୍ସେସଫୁଲ ହବାର ପରଦା ପଛରେ ହିରୋ ପରଦା ପଛରେ ହିରୋ କହିବାକୁ ଗଲେ ତ 10 ଜଣ 15 ଜଣ ପାଇଁ ଏଟା ସକ୍ସେସ ହେଇନି ସମସ୍ତ ମେମ୍ବର ଯୋଉମାନେ ବାହାରୁ ମଧ୍ୟ ଯିଏ ରହିନାହାନ୍ତି ପ୍ରେଜେନ୍ସ ରହିନାହାନ୍ତି ତାଙ୍କ ସପୋର୍ଟ ଅଲଷ୍ଟାର ସମସ୍ତ ମେମ୍ବର ମାନେ ଇଭିନ୍ ଯିଏ ବି ଥାନ୍ତୁ ନଥାନ୍ତୁ ସେମାନଙ୍କ ସପୋର୍ଟ ନିହାତି ଦରକାର ଥିଲା ଆମେ ପଡିଆରେ ରହିକି ଆରେଞ୍ଜମେଣ୍ଟ କରିଥିଲୁ ସତ କିନ୍ତୁ ତାଙ୍କ ସହିତ ଡିସ୍କସନ ହଉଥିଲା କିମ୍ବା କଥା ହଉଥିଲୁ କି ଯାହା କରୁଥିଲୁ ତ ସେମାନଙ୍କୁ ସେମାନଙ୍କୁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଆଉ ଯିଏ ପଡିଆରେ ରହିକି ଖେଳ କରୁଥିଲେ ତାଙ୍କ ଭିତରେ ତ ସର୍ବସର୍ବା ଆମର ଆଭାସ ପାଇ ଯେ ପ୍ରଥମେ ଆଭାସ ପାଇ ବିନା ଆଭାସ ପାଇରେ ଅଲଷ୍ଟାର ତ ହବା ସମ୍ଭବ ନୁହେଁ ବିନା ଆଭାସ ପାଇରେ ତ ଆଭାସ ରଞ୍ଜନ ପ୍ରଧାନ ରୁଦ୍ର ନାରାୟଣ ଦୀପ୍ତି ରଞ୍ଜନ ଆଉ ଜ୍ଞାନରଞ୍ଜନ ସ୍ୱାଇଁ ଲିକୁ ଟନି ଦୀପୁ ଟକ୍କର ଆଉ ବହୁତ ପିଲା ଅଛନ୍ତି ଏମିତି ବହୁତ ସାହାଯ୍ୟ କରିଛନ୍ତି ମାନେ ନା କହିପାରୁନି କିନ୍ତୁ ବହୁତ ରହିକି ବହୁତ ପରିଶ୍ରମ ତାପରେ ଆପଣଙ୍କ ଟୁର୍ଣ୍ଣାମେଣ୍ଟ ଯୋଉ ଆୟୋଜନ କରିଥିଲେ ଏଇ ଏଇ ବର୍ଷ ତ ବହୁତ ପ୍ଲେୟର ଆସି ଖେଳିଲା ଆଉ ଏମିତି କୋଉ ପ୍ଲେୟରକୁ ଆପଣ ଖେଳ ଦେଖିବାକୁ ଚାହୁଁଛନ୍ତି ନେକ୍ସଟ ଇୟରକୁ ତ ନେକ୍ସଟ ଇୟରକୁ ଆମେ ତ ଚାହୁଁଛୁ ଯେ ଓଡିଶା ବାହାରୁ ପ୍ଲେୟାର ମାନେ ଆସନ୍ତୁ କେବଳ ଓନର ମାନେ ଚାହିଁଲେ ବି ସବୁ ସମ୍ଭବ କାରଣ ସମସ୍ତେ ଜାଣିଛନ୍ତି ଅଲଷ୍ଟାର ଚାମ୍ପିଅନ୍ସ ଲିଗ୍ ତ ବହୁତ ବଜେଟର ଖେଳ ବହୁତ ପଇସା ଖର୍ଚ୍ଚ ହୁଏ ଆଉ ଓନର ମାନେ ବି ବହୁତ ପଇସା ଖର୍ଚ୍ଚ କରନ୍ତି ଏଇଥର ଯୋଉ ଓନର ମାନେ ରହିବେ ସେମାନଙ୍କୁ ଅନୁରୋଧ କିଏ ଓଡିଶା ବାହାରୁ ପ୍ଲେୟାର ଆଉ 2-3 ଜଣ ନେଇକି ଆସିକି ଖେଳେଇଲେ ଗୋଟେ ଓଡିଶାର ପ୍ରାୟ ପ୍ଲେୟାରକୁ ଆମେ ତ ଦେଖି ସାରିଲୁଣି ଯାହା ଯାହା ନାଁ ଅଛି ସମସ୍ତେ ପ୍ରାୟ ଆସିକି ଖେଳିଲେଣି ଆଉ ଚାହୁଁଛୁ ଓଡିଶା ବାହାର ପ୍ଲେୟାର ବି ଆସନ୍ତୁ ଏଇ ସିଜିନରେ ହୁଏତ ଆପଣ ଦେଖିଥିବେ ବାଂଲାଦେଶରୁ ମଧ୍ୟ ପ୍ଲେୟାର ଅଲଷ୍ଟାରରେ ଫର୍ମ ପକେଇଥିଲେ ଆପଣ ଦେଖିଥିବେ କି ରୁବେ ଭୁସେନ କଣ ତାଙ୍କ ନାମ ଏମିତି ଥିଲା ସେ ବି କିଣା ହେଇଥିଲେ ବି ଜଣଙ୍କ ଟିମ୍ ପଟେ କିଣା ହେଇଥିଲେ କିନ୍ତୁ ସେ ଆସିପାରିଲେନି ମାନେ ଓଡିଶା ଇଣ୍ଡିଆ ବାହାରେ ମଧ୍ୟ ଅଲଷ୍ଟାର ଚାହିଦା ରହିଛି ନା ଭଲ ଲାଗେ ଏମିତି ଭଲ ଲାଗେ ଯେ ପ୍ଲେୟାର ଆସିଲେ କି ଖେଳିଲେ ଭଲ ଲାଗେ ତ ଚାହିଦାଟା ଆଗକୁ ମଧ୍ୟ ରହୁ ବୋଲିକି ମୁଁ ଠାକୁରଙ୍କ ପାଖରେ ଆଶା କରୁଛି ଯୋଉମାନେ ଓଡିଶାରେ ଭଲ ଭଲ ଟୁର୍ଣ୍ଣାମେଣ୍ଟ କରୁଛନ୍ତି ତାଙ୍କ ଟୁର୍ଣ୍ଣାମେଣ୍ଟ ବି ସଫଳ ହଉ ଆମ ଟୁର୍ଣ୍ଣାମେଣ୍ଟ ବି ସଫଳ ହଉ ତ ସମସ୍ତେ ଭଲ ଖେଳ କରନ୍ତୁ ଆଉ ଭଲ ପ୍ଲେୟାର ମାନେ ଖେଳନ୍ତୁ ଭଲ ଖେଳନ୍ତୁ ଏଇଟା ଆଶା ଆଉ ଇନଷ୍ଟାଗ୍ରାମରୁ କିଛି କ୍ୱେଶ୍ଚନ ରହିଛି ଅଲଷ୍ଟାର ଫ୍ୟାନ ମାନଙ୍କର କି ନିର୍ମଳ ଭାଇଙ୍କି ପଚାରିବେ ସେମିତି କିଛି କ୍ୱେଶ୍ଚନ ଦୁଇଟି ରହିଛି ଜଣେ ଭାଇ ମେସେଜ କରିଛନ୍ତି ଅଲଷ୍ଟାରରେ ଆମେ କେମିତି ଏଣ୍ଟ୍ରି କରିବୁ ମାନେ ଆଜ୍ ଏ ପ୍ଲେୟର ସେ ଅଲଷ୍ଟାରରେ କେମିତି ଏଣ୍ଟ୍ରି କରିବେ ସେ କଥା ସେ ପଚାରୁଛନ୍ତି ଅଲଷ୍ଟାରରେ ଏଣ୍ଟ୍ରି କରିବା ପାଇଁ ଯେଉଁଭଳିଆ ଆଇପିଏଲ ଆମର ଅପସନ ହୁଏ ତ ଆମର ଅପସନ ସିଷ୍ଟମ ଥାଏ ଆମେ ମାସେ ପୂର୍ବରୁ ଫର୍ମ ବାହାର କରିଥାଉ ଆପଣ ଅନଲାଇନରେ ବି ଆମର ପେଜ୍ ଅଛି ଅଲଷ୍ଟାର ଚମ୍ପିଅନ୍ସ ଲିଗ୍ ପେଜ୍ ଅଛି ଫେସବୁକ୍ରେ ଆପଣ ସେଠୁ ବି ପ୍ରିଣ୍ଟ ଫାୟାର କରିପାରିବେ ଆମେ ଆଡ୍ରେସ୍ ବି ଦେଇଥାଉ କଣ୍ଟାକ୍ଟ ନମ୍ବର ବି ଦେଇଥାଉ ଆପଣ ଫର୍ମ ପକେଇଲେ ଆପଣଙ୍କୁ ଯଦି ଓନର ମାନେ କିଣିବେ ତ ଆପଣ ଖେଳିବେ ଆମର ସେଥିରେ କିଛି ଅସୁବିଧା ନାହିଁ ଆଉ ଜଣେ ଭାଇ ମେସେଜ କରିଛନ୍ତି ଜ୍ୟାକ୍ ସ୍ପାରୋ ନା ଜ୍ୟାକ୍ ସ୍ପାରୋ କଣ ଜଣେ ଭାଇ ମେସେଜ କରିଛନ୍ତି ଆପଣ ମ୍ୟାରେଜ୍ ପୂର୍ବରୁ ଲକିଆ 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 ଆଜ୍ଞା ଆଜ୍ଞା ସେ ଭାଇ ଜଣେ ମେସେଜ କରିଛନ୍ତି କି ଆପଣ ମ୍ୟାରେଜ ପୂର୍ବରୁ ଯେମିତି ଫ୍ରିରେ ମ୍ୟାଚ୍ ଖେଳୁଥିଲେ ମ୍ୟାରେଜ ପରେ କଣ ସେମିତି ଫ୍ରିରେ ଖେଳି ପାରୁଛନ୍ତି ନା ଖେଳି ପାରୁନି ଆଉ ଜଣେ ଭାଇ ମେସେଜ କରିଛନ୍ତି କେଶବ ଭାଇ କି ଟୁର୍ଣ୍ଣାମେଣ୍ଟ କରିଲେ କଣ ମିଳୁଛି ମତେ ଟିକେ କହିବେ ସେଇଟା ତ ମାନେ ଆନ୍ସର ତ ଯୋଉମାନେ ଅର୍ଗାନାଇଜର ସେମାନେ କହିପାରିବେନି କଣ ମିଳେ ତ ଗୋଟେ ଖୁସି ମିଳେ ଆଉ ଆକ୍ଚୁଆଲି ଦର୍ଶକଙ୍କୁ ଖୁସି ଦେବା ପାଇଁ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୁଏ ବାସ୍ ମେନ୍ କଥା ହେଲା ଯେ ସମସ୍ତେ ଭଲ ଟୁର୍ଣ୍ଣାମେଣ୍ଟ କଲେ ଆୟୋଜନ କଲେ ଲୋକମାନେ ଭଲ କହିବେ ଆମକୁ ବି ଖୁସି ଲାଗେ ଯେ ଭଲ ଭଲ ପ୍ଲେୟାର ଆସିକି ଖେଳୁଛନ୍ତି ଭଲ ଟୁର୍ଣ୍ଣାମେଣ୍ଟ କରୁଛନ୍ତି ଏଇଟା ହେଲା ଏତିକି ଖୁସି ଆଉ କିଛି ମିଳେ ନା କିଛି ମିଳିବାର ଚାନ୍ସ ନାହିଁ ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କର ଭାଲ୍ୟୁବଲ୍ ଟାଇମ୍ ଆମକୁ ଦେଇଥିବାରୁ ଆମେ ଆମର ସୋ ଏଇଠି ବନ୍ଦ କରୁଛୁ ଧନ୍ୟବାଦ।